ବହୁଦିନ ତଳର କଥା। ପଶିଆର ଗୋଟିଏ ଗ୍ରାମରେ ଜଣେ ଫକୀର ରହୁଥିଲେ। ତାଙ୍କର ଶାରୀରିକ ଗଠନ ସୁସ୍ଥ ଓ ବଳିଷ୍ଠ ଥିଲା, କିନ୍ତୁ ସେ ବୁଦ୍ଧିହୀନ ମୂର୍ଖ ଥିଲେ। ଡଉଲ ଡାଉଲ ଚେହେରା, ମଜବୁତ ହାତ ଗୋଡ଼ ଥାଇ ମଧ୍ୟ ପରିଶ୍ରମ କରି ପେଟ ପୋଷିବା ପାଇଁ ତାଙ୍କର ଇଚ୍ଛା ନଥିଲା। ଏଣୁ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଭିକ୍ଷାବୃତ୍ତିକୁ ଆଦରି ନେଇଥାନ୍ତି। ଗୋଟିଏ ବର୍ଷ ସେହି ଗ୍ରାମରେ ଭୟଙ୍କର ମରୁଡ଼ି ପଡ଼ିଲା। ଗ୍ରାମବାସୀମାନଙ୍କର ଭିକ୍ଷା ଦେବା ପରି ସାମର୍ଥ୍ୟ ରହିଲା ନାହିଁ। ଫକୀର ବୁଝିପାରିଲେ ଯେ ଏହି ଗ୍ରାମରେ ଭିକ୍ଷାବୃତ୍ତି ଅବଲମ୍ବନ କରି ତାଙ୍କର ଜୀବନ ନିର୍ବାହ ଆଉ ହୋଇପାରିବ ନାହିଁ। ତେଣୁ ପରଦିନ ସକାଳେ ସେ ଅନ୍ୟ ଏକ ଗ୍ରାମ ଅଭିମୁଖେ ବାହାରି ପଡ଼ିଲେ। ପଥରେ ଏକ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଅତିକ୍ରମ କରିବା ସମୟରେ ଫକୀର ଗୋଟିଏ ହସ୍ତପାଦହୀନ ଶିଆଳ ଦେଖିଲେ। ଏହି ବିକଳାଙ୍ଗ ଶିଆଳଟିକୁ ଦେଖି ଫକୀର ବିସ୍ମିତ ହୋଇ ନିଜେ ନିଜକୁ କହି ପକାଇଲେ, ବାଃ, ସତରେ ଭଗବାନଙ୍କର ସୃଷ୍ଟି ବଡ଼। ଏହି ହାତ ଗୋଡ଼ ନଥିବା ଶିଆଳ ଏ ଜଙ୍ଗଲରେ କ'ଣ କରୁଛି? କିପରି ବଞ୍ଚୁଛି? କେଉଁଠାରୁ ଆହାର ପାଉଛି? ଠିକ୍ ଏହି ସମୟରେ ଗୋଟିଏ ବାଘ ହରିଣଟିଏ ମାରି ତାକୁ ଘୋଷାରି ଘୋଷାରି ସେହି ଦିଗରେ ଆସିଲା। ବାଘକୁ ଦେଖୁ ଦେଖୁ ଫକୀର ଏକ ବୁଦା ଆଢ଼ୁଆଳରେ ଯାଇ ଲୁଚିଗଲେ। ବାଘ ମନ ଭରି ଆହାର ଖାଇଲା। ହରିଣର ଅବଶିଷ୍ଟ ମୃତ ଶରୀର ସେହି ସ୍ଥାନରେ ଛାଡ଼ି ସେ ଚାଲିଗଲା। ବାଘ ଛାଡ଼ି ଯାଇଥିବା ମାଂସକୁ ସେହି ବିକଳାଙ୍ଗ ଶିଆଳ ଖାଇ ନିଜର କ୍ଷୁଧା ମେଣ୍ଟାଇଲା। ଏହା ଦେଖି ସେ ଫକୀର ତାଙ୍କ ଅନ୍ତରରେ ଏକ ସତ୍ୟକୁ ଉପଲବ୍ଧି କଲେ। ସମସ୍ତ ଜୀବଜଗତରେ ପୋଷାକ ହେଉଛନ୍ତି ଭଗବାନ, ଯେ କି ଠିକ୍ ସମୟରେ ଏହି ଶିଆଳ ପାଇଁ ମଧ୍ୟ ଆହାର ଖଞ୍ଜି ଦେଇଛନ୍ତି। ଯେଉଁ ଭାବରେ ଭଗବାନ ଏହି ଶିଆଳ ପାଇଁ ଆହାର ଯୋଗାଉଛନ୍ତି, ସେହି ଭାବରେ ମୋର ଦାୟିତ୍ୱ ସେ କାହିଁକି ନେଉନାହାନ୍ତି? ତାଙ୍କୁ କ'ଣ ମୋ ଚିନ୍ତା ଘାରୁ ନାହିଁ? ନା, ସେ ଯାହା ବି ହେଉ, ଏଣିକି ମୁଁ ଆଉ କାହା ଆଗରେ ହାତ ପତେଇ ଭିକ୍ଷା ମାଗିବି ନାହିଁ। ଏହି ଶିଆଳ ପରି ମୁଁ ମଧ୍ୟ ଭଗବାନଙ୍କ ଉପରେ ନିର୍ଭର କରି ରହିବି। ଗୋଟିଏ ସ୍ଥାନରେ ଚଳପ୍ରଚଳ ନ ହୋଇ ପଡ଼ି ରହିବି। ମୋର ପ୍ରତିଦିନର ଆବଶ୍ୟକତା ଭଗବାନ ନିଶ୍ଚୟ ପୂରଣ କରିବେ। ଫକୀର ମନରେ ଏହା ସ୍ଥିର କରି ନିକଟବର୍ତ୍ତୀ ଗ୍ରାମ ଅଭିମୁଖେ ଚାଲିଲେ। ସେହି ଗ୍ରାମରେ ପହଞ୍ଚି ସିଧା ମସଜିଦ ପାଖକୁ ସେ ଗଲେ। ସେଠାରେ ଠିଆ ହୋଇ ରହିବାରୁ ଜଣେ ଲୋକ ତାଙ୍କୁ ପରାମର୍ଶ ଦେଇ କହିଲେ, ବାବୁ, ଏଠାରେ କେହି ରହନ୍ତି ନାହିଁ, ଅନ୍ୟ କେଉଁ ସ୍ଥାନକୁ ଯାଇ ଭିକ୍ଷା ମାଗ। ଫକୀର ପଚାରିଲେ, ଘର ଯେତେବେଳେ ଅଛି, ତେବେ କେହି ନା କେହି ତ ସେଠାରେ ନିଶ୍ଚୟ ରହୁଥିବେ। ଏଠାରେ ଯିଏ ରୁହନ୍ତି, ତାଙ୍କ ହୃଦୟରେ କ'ଣ ଦୀନ ଦୁଃଖୀମାନଙ୍କ ପ୍ରତି କରୁଣା ନାହିଁ? ତାପରେ ସେହି ଲୋକ ଜଣକ ବିରକ୍ତ ହୋଇ କହିଲେ, ଜାଣିଛ ଏଠାରେ କିଏ ରହନ୍ତି? ଯେଉଁ ପ୍ରଭୁ ତୁମର ମୋର ସକଳ ଜଗତର ସୃଷ୍ଟିକର୍ତ୍ତା, ଯିଏ ଏହି ଜଗତରେ ପାଳନକର୍ତ୍ତା, ସେହି ପରମେଶ୍ୱରଙ୍କର ଏହା ନିବାସସ୍ଥଳୀ। ତାଙ୍କର ଏପରି ନିନ୍ଦାଗାନ ନ କରି ଏ ସ୍ଥାନ ଯଥାଶୀଘ୍ର ଛାଡ଼ି ଚାଲିଯାଅ। ଯେତେବେଳେ ପରମେଶ୍ୱରଙ୍କର ଦ୍ୱାରସ୍ଥ ହୋଇଛି, ତେବେ ଏଠାରୁ ଖାଲି ହାତରେ ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ସେ ଯାହା ବି ହେଉ, ଭିକ୍ଷା ନ ନେଇ ମୁଁ ଏ ସ୍ଥାନ ଛାଡ଼ି ଯାଉନାହିଁ। ଏପରି କହି ଫକୀର ନିକଟସ୍ଥ ଏକ ବୃକ୍ଷ ମୂଳରେ ଯାଇ ବସିଲେ। ନିଜ ହସ୍ତ ପ୍ରସାରଣ କରି ସେ କହିଲେ, ହେ ଦୀନବନ୍ଧୁ, ତୁମର ଅଦୃଶ୍ୟ ଭଣ୍ଡାରରୁ ମୋ ପାଇଁ ନିର୍ଦ୍ଧାରିତ ଥିବା ଆହାର ଶୀଘ୍ର ପଠାଇ ଦିଅ। ଯେହେତୁ ସେହି ଫକୀର ସେହି ଗ୍ରାମକୁ ନୂଆ ହୋଇ ଆସିଥିଲେ, ତେଣୁ ସେ ସେଠାରେ ପଡ଼ି ରହିଥିବା ବିଷୟ କାହାକୁ ଜଣା ନଥିଲା। ଏପରି କିଛି ଦିନ ନ ଖାଇ ନ ପିଇ ସେଠାରେ ସେ ପଡ଼ି ରହିଥିବାରୁ ତାଙ୍କର ଶରୀର କ୍ଷୀଣ ଓ ରକ୍ତହୀନ ହୋଇଗଲା। ତାଙ୍କର ମାଂସପେଶୀ ଦୁର୍ବଳ ହୋଇଗଲା। ଦେହ ଅସ୍ଥି କଙ୍କାଳସାର ହୋଇ ଏପରି ମନେ ହେଲା ସତେକି ତାଙ୍କର ଅନ୍ତିମ ସମୟ ଆସନ୍ନ ପ୍ରାୟ। ହଠାତ୍ ଦିନେ ମସଜିଦ ଭିତରୁ ତାଙ୍କୁ ଏକ ସ୍ୱର ଶୁଭିଲା, ମୂର୍ଖ,
ତୁମେ କ'ଣ ସେଇ ଶିଆଳ ପରି ହସ୍ତପାତହୀନ ଏକ ଅସହାୟ ଜୀବ? ନିଜର ଶକ୍ତି ସାମର୍ଥ୍ୟ ଥାଇ ଅନ୍ୟର ଦୟା ଓ ଭିକ୍ଷା ଉପରେ ଆଶା ରଖି ବଞ୍ଚିବା ଅତ୍ୟନ୍ତ ହୀନ ଆଚରଣ ଅଟେ। ଯେଉଁ ବ୍ୟକ୍ତି ନିଜେ ପରିଶ୍ରମ କରି ନିଜେ ବଞ୍ଚିବା ସହିତ ପର ଉପକାର କରିଥାଏ, ତା ଉପରେ ମୋ କୃପା ଦୃଷ୍ଟି ସଦାସର୍ବଦା ରହିଥାଏ। ପ୍ରଭୁଙ୍କର ଏପରି ବାଣୀ ଶୁଣି ଫକୀର ଅତି ମାତ୍ରାରେ ଲଜ୍ଜିତ ଅନୁଭବ କଲେ। ଏହାପରେ ତାଙ୍କର ଜ୍ଞାନ ଉଦୟ ଘଟିଲା। ପରିଶ୍ରମ କରି ଆତ୍ମନିର୍ଭରଶୀଳ ହେବା ପାଇଁ ସେ ଏଥର ବଦ୍ଧପରିକର ହେଲେ। ଏହାପରେ ସେ ସ୍ୱାବଲମ୍ବୀନ ଜୀବନଯାପନ ଆରମ୍ଭ କଲେ। ଆଶା କରୁଛି ଆପଣଙ୍କୁ ଏ କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ। ହଁ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।